ଜଗନ୍ନାଥ ଦେଖନ୍ତୁ ଆଜି ଆମର ହେଇଛି ପାଣିକାଇ ମାଛ ବେସରକୁ ଭାତ ଆଉ ହଉଛି ପୋଟଳ ଭଜା ଆଚାର ଆଉ ବୋଉର ତ ଆମର ଖାଇବା ବଢିଆ ଅଛି। ବୋଉ କହୁଛି ବଢିଆ ଲାଗୁଛି। ମାସେ ପରେ ଆମର ଆଜି ଆଇଁଷ ହେଇଛି। ଆଉ ଆଇଁଷ କରାଉନଥିଲା ବାପା ତ ପାଟି କରୁଛନ୍ତି ଆଇଁଷ କଲେ ଗନ୍ଧ ହଉଛି ବାପାକୁ ବାପା ଲାଗୁଛନ୍ତି। ଆଉ ବୋଉ ତତେ କେମିତି ମାଛ ଲାଗୁଛି କହ? ହଁ ଟେଷ୍ଟି ଅଛି ଟି? ସାଧା ସାଧା ଦିନ ବୋଉ କହିବ ଭୋକ ହଉନି। ଆଜି ବୋଉ କେମିତି ଭୋକ ହଉଛି? ଆଇଁଷ ଦିନ ବୋଉ ଭୋକ ହବ, ସାଧା ଦିନ ବୋଉ ଭୋକ ହବନି। କାଲି ତ ଉପାସ ଥିଲେ, କାଲି ଖାଇଲେନି ବୋଉ 4ଟା ଯାଏ ନା ଲୋ? କାଲି 4ଟା ଉପାସ ଥିଲୁ ଟି? ଆଜି କିନ୍ତୁ ଦେଖନ୍ତୁ ଦିଟା ଗୋଟେରେ କିନ୍ତୁ ଖାଇବାକୁ ଖାଇଥିଲେ ହେଇଥାନ୍ତେ, 2ଟାରେ ଖାଇଲା ଆଉ କଣ ଦିଆ ହବ କି? ହଁ ମାଗିବୁ ଦେଲେ ଯା ଦିଆ ହବ ଆଉ। ଭିତରେ କାହିଁକି ମାଛ ତ ଭାତ କେବେ ଖାଇପାରିବିନି। ମାଛ ମୁଁ ଯିବି ମୋ ଲାଇଫରେ କେବେ ଖାଏନି, ମାଛ କେବେ ଖାଇବିନି କହିଲେ। କି ବଢିଆ ମାପ ମାଛ ଖାଉଛୁ କହିଲେ। ଥଣ୍ଡା ତରକାରୀ ବି ଖାଉଛୁ? ହଁ ବଢିଆ ମାଛ ପ୍ରିୟ। ମାଛ ଯାହାର ପ୍ରିୟ ସେ ଖାଇବନି କହିଲେ। ମଟନ ଯାହାର ପ୍ରିୟ ସେ ଖାଇବ। କଙ୍କଡ଼ା ଯାହାର ପ୍ରିୟ ସେ ଖାଇବ ନିହାତି ଭାବରେ। ତୋର ମାଛ ପ୍ରିୟ ତୁ ଖାଉଛୁ ଆଉ କହୁଛୁ ମୁଁ ଖାଇବିନି ଲୋ। ପିଲୁ କହୁଛି ଖାଇଦେ ଟିକେ ଖାଇଦେ। ପିଲୁ କହୁଛି ମାଛ ପଖାଳରେ ଖାଇଦେ ବଢିଆ ଲାଗିବ। ଖାଇଦେ ଖାଇଦେ।